ଆମେ ଠିକ 10 ଘଣ୍ଟା 8 ସମୟରେ ଖବର ପାଇଲୁ ଯେ ଆପଣଙ୍କର ଲୋକସେବା ଭବନର ଡିଜାଷ୍ଟର ଆଣ୍ଡ ରେଭେନ୍ୟୁ ଡିପାର୍ଟମେଣ୍ଟ ଗୋଟେ ରୁମ୍ ନିଏ ଲାଗିଛି। ଇମିଡିଏଟ୍ ଆମର ସିକ୍ୟୁରିଟି ଫାୟାର ଷ୍ଟେସନ ଆସିକି ରେସ୍ପନ୍ସ କଲେ ଓ ଯାଇକି ଆମର ଯେହେତୁ ରୁମ୍ଟା ଧୂଆଁ ସମ୍ପୂର୍ଣ୍ଣ ଭାବରେ ଧୂଆଁ ଆଚ୍ଛାଦିତ ହୋଇଯାଇଥିଲା, ତେଣୁ ଇମିଡିଏଟ୍ ଆମର ସ୍କୁଆ ସେଟ୍ ଭିତରେ ପିନ୍ଧିକି ଭିତରେ ପଶିଲେ, ସରି ବିଏସ୍ଏଲ୍ ପିନ୍ଧିକି ଭିତରେ ପଶିଲେ ଓ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଧୂଆଁ ହୋଇଯାଉଛି ଓ ନିଆଁ କୌଣସି ଆଉ ନାହିଁ, ତେଣୁ ଇମିଡିଏଟ୍ ଆମେ ପାଣି ସ୍ପ୍ରେ କରି ଯେଉଁ ଟିକେ ନିଆଁ ଅପର ଥିଲା ନିଆଁ ଲିଭେଇଲୁ ଓ ସେ ନିଆଁ ଯୋଗୁଁ ଆପଣଙ୍କର ଗୋଟିଏ ଏସି ଓ ଗୋଟିଏ କମ୍ପ୍ୟୁଟର ସେଟ୍ ଓ 2 ପ୍ଲାଷ୍ଟିକ୍ ମୋଲ୍ଡେଡ୍ ସେୟାର ପଡ଼ିଛି ଓ ନିଆଁ ଯେହେତୁ ଇଲେକ୍ଟ୍ରିକ ସର୍ଟ ସର୍କିଟ୍ ହୋଇକରି ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ନାହିଁ, କୌଣସି ଆପଣଙ୍କୁ କହି ରଖେ କୌଣସି ପ୍ରକାର ଡକୁମେଣ୍ଟ କି କୌଣସି ପ୍ରକାର ଭେଲେବୁଲ୍ ଡକୁମେଣ୍ଟ କି କୌଣସି ପ୍ରକାର ସରକାରୀ ଦସ୍ତାବିଜ କ୍ଷୟକ୍ଷତି ହୋଇନାହିଁ। ତେଣୁ ସର୍ଟ ସର୍କିଟ୍ର ଯେଉଁ ବହୁତ ମାନେ ରିଜନ୍ ଥାଏ, କାରଣ ସର୍ଟ ସର୍କିଟ୍ର ଯେକୌଣସି କାରଣରୁ ଓଭର ଭୋଲ୍ଟେଜ୍ ହେଲା କି ତା'ର ଜଏଣ୍ଟ ହେଲା କି ଆପଣଙ୍କର ଅନ୍ୟ ମୂଷା କାଟିଦେଲା, ଏହି ପ୍ରକାର ବହୁତ ରିଜନ୍ ଅଛି। ସେଇ କୌଣସି କାରଣ ଯୋଗୁଁ ସର୍ଟ ସର୍କିଟ୍ ହେଇଥିବାର ଅନୁମାନ କରାଯାଏ। ନାହିଁ, ତାଙ୍କର ଯେହେତୁ ଅଫିସ୍ ଜଷ୍ଟ ଆରମ୍ଭ ଖୋଲୁଥିଲା ଜଣେ କି ଆଟେଣ୍ଡାଣ୍ଟ ଥିଲେ, ସେ ମଧ୍ୟ ଟ୍ରାଏ କରିଛନ୍ତି ଏକ୍ସଟିମେସନ୍ ଲିଭେଇକି ଟ୍ରାଏ କରିଛନ୍ତି, ଯେହେତୁ ସେ ଧୂଆଁ ହେଇଗଲା ତେଣୁ ସିଏ ଆଉ ଲିଭେଇ ପାରିନାହାନ୍ତି, ତେଣୁ ପଛକୁ ଫେରି ଆସିଛନ୍ତି, ତେଣୁ ଇମିଡିଏଟ୍ କଲ୍ କରିଛନ୍ତି ଓ ଆମର ଫାୟାର ଷ୍ଟେସନ୍ ଆସିକି ନିଆଁକୁ ସମ୍ଭାବନା ଆୟତ କରିଛି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକର୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ୍, ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର Torrent Advertisers, Odisha's number one advertisement agency, Radio Partner 92.7